ରକ୍ତର ଏ ବନ୍ଧନ ଡୋରି ବନ୍ଧା ଭାଇ ହାତରେ ସ୍ନେହରେ ରାକ୍ଷୀ ବାନ୍ଧିଥାଏ ଗେହ୍ଲି ଭଉଣୀ ଆଉ ତାର ପ୍ରତିବଦଳରେ ସାରା ଜୀବନ ସୁରକ୍ଷାର ପ୍ରତିଶ୍ରୁତି ଦେଇଥାଏ ଭାଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ବଜାରରେ ମିଳୁଛି ନିଆରା ରାକ୍ଷୀ ମୟୂରଭଞ୍ଜ କସ୍ତିପଦା ବ୍ଲକ ଅନ୍ତର୍ଗତ କେଜିଭିପି ବିଦ୍ୟାଳୟରେ ଛାତ୍ରୀମାନେ ପ୍ରସ୍ତୁତ କରିଛନ୍ତି ନିଆରା ରାକ୍ଷୀ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଡାଲି ଚାଉଳ ବିରି ଚୁଡ଼ା ମୁଗ ଆଦିକୁ ବ୍ୟବହାର କରି ନାନା ରକମର ରାକ୍ଷୀ ପ୍ରସ୍ତୁତ କରିଛନ୍ତି ନିଜର ସ୍ନେହ ଏବଂ ଭଲ ପାଇବାକୁ ଅଜାଡ଼ି ଦେଇଛନ୍ତି ଏହି ରାକ୍ଷୀ ପ୍ରସ୍ତୁତିରେ ଯାହାକୁ ଦେଖିବ ହାତରେ ଅଠା ଚୁମୁକି ଏବଂ ଶସ୍ୟ ଧରି ଲାଗି ପଡ଼ିଛନ୍ତି ରାକ୍ଷୀ ପ୍ରସ୍ତୁତିରେ ଗୋଟିଏ ଗୋଟିଏ କାଗଜ ପଟି ଉପରେ ଅଠା ଲଗାଇ ସେଥିରେ ଭିନ୍ନ ଭିନ୍ନ ଢଙ୍ଗରେ ତିଆରି କରିଛନ୍ତି ରାକ୍ଷୀ ଏପରିକି ଭାଇକୁ ପିନ୍ଧାଇବା ନିମନ୍ତେ ଜଗନ୍ନାଥଙ୍କ ମୁହଁ ସଦୃଶ ରାକ୍ଷୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏହି ଛାତ୍ରୀମାନେ କେବଳ ସେତିକି ନୁହେଁ ନୂତନ ଭାବେ ରାଷ୍ଟ୍ରପତି ହୋଇଥିବା ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କ ଫଟୋଚିତ୍ର ଆଙ୍କି ସେଥିରେ ମଧ୍ୟ ରାକ୍ଷୀ ତିଆରି କରିଛନ୍ତି ଏହି ଛାତ୍ରୀମାନେ ବିଭିନ୍ନ ପ୍ରକାରର ରାକ୍ଷୀ ବନା ହେଉଛି ମୁଗ ବିରି ଚାଉଳ ଆଉ ବିଭିନ୍ନ ସଲ ଗୋଲାପ ଫୁଲ ଏଇରକି ଏଫର୍ ପେପର୍ ଅରିଗାମି ପେପର୍ ଏହି ସାହାଯ୍ୟରେ ରାକ୍ଷୀ ବନା ହେଉଛି ବହୁତ ଖୁସି ଅଛି କାରଣ ନିଜ ହାତରେ ଯିଏ ସ୍ନେହ ଥାଏ କିଣିଥିବା ରାକ୍ଷୀ ସେ ସ୍ନେହ ମୁଟେ ନଥାଏ ସେଇଥିପାଇଁ ଆମେ ନିଜ ହାତରେ ଭାବିଲୁ ନିଜ ହାତରେ ନିଜେ ବାନ୍ଧିକି ଭାଇମାନଙ୍କୁ ପିନ୍ଧେଇବା ଆମେ ସୁଲ ଆଉ ପୁନ୍ତି ଅରିଗାମି ପେପର୍ ଚାଉଳ ବିଭିନ୍ନ କଲର୍ କରି ଧାନ ଶସ୍ୟକୁ ନେଇକି ଆମେ ରାକ୍ଷୀ କରୁ ଦ୍ରୌପଦୀ ମୁର୍ମୁଙ୍କର ତାଙ୍କର ଅରିଗାମି ପେପର୍ ଓ ଏଇ ଏଫର୍ ପେପର୍ ଦ୍ୱାରା ଚିତ୍ର କରିକି ତା ଉପରେ ଚିଟକା ହେଇଛି ତାପରେ ତା ସାଇଡ଼୍ର ଗୋଲାପ ଫୁଲ ଲଗା ହେଇଛି ତା ଉପରେ ପୁନ୍ତି ଦେଇକି ସଜେଇ ଦିଆହେଇଛି ଯାହାଫଳରେ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଇ ରାକ୍ଷୀକୁ ଡାକ୍ତରଖାନା ବ୍ଲକ ଥାନା ଆଉ ବିଭିନ୍ନ ସ୍ଥାନରେ ଦିଆହୁଏ ମନରେ ଏତିକି ଭାବନା ରହିଛି ଯେ ଭାଇଙ୍କୁ ଏହି ରାକ୍ଷୀ ବାନ୍ଧିଲେ ସେ ବି ଦିନେ ଏମିତି ଉନ୍ନତି କରି ଦେଶ ଏବଂ ଜାତିର ନାମ ରଖିପାରିବ ବଜାରରେ ମିଳୁଥିବା ରାକ୍ଷୀକୁ ଟଙ୍କା ଦେଇ କିଣି ହେଉଥିଲେ ସୁଦ୍ଧା ନିଜ ହାତରେ ରାକ୍ଷୀ ତିଆରି କରି ତାହାକୁ ଭାଇ ହାତରେ ବାନ୍ଧିବାରେ ନିଆରା ଅନୁଭୂତି ମିଳିଥାଏ ସେମାନେ ତ ଘରେ ଥିଲାବେଳେ କିଣିକି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ତ ଆମର ଏଠି ଗୋଟେ ନିୟମ ବି ଅଛି ପ୍ରତ୍ୟେକ ଯାନିଯାତ୍ରା ପର୍ବପର୍ବାଣୀରେ ଯାହା ହୁଏ ତ ପିଲାମାନଙ୍କ ପାଇଁ ଆମେ ସେଇଆ ସୁବିଧା ହିଁ କରିଥାଉ ତେବେ ଆମେ ସେଥିପାଇଁ ଭାବିଲୁ କି ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆମେ ପିଲାମାନଙ୍କ ପାଇଁ ସବୁ ରାକ୍ଷୀର ଉପକରଣ ନେଇ ଆସିଲେ ପିଲାମାନେ ନିଜ ହାତରେ ରାକ୍ଷୀ ତିଆରି କରି ଆଉ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ନିଜେ ଟିକିଏ ଖୁସି ହେବା ପାଇଁ ରେଶମ ଡୋରିରେ ବନ୍ଧା ଏହି ସମ୍ପର୍କ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜର ସ୍ନେହ ଉଜାଡ଼ି ଦେଇଥାଏ ଭଉଣୀ ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଚ୍ନିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍